ठीक अछि आपण माने हम घर को आसी सलेनी जते बेले चंदन भला हवा पर्यंत त आपण माने रहिबे ना तेनो घर भितर एमति ओढणा पगे के रहिबाटा किछ सुंदर दिसिबनी मु गोटे काम करछि ओढणाटा खोल दउ छी गोटे मानसिक व्रत रखिंट तक स्वामी सो व्रत पूरण ना पर्यंत से मुंडर ओढ़ना काढ़ कि काम हो जाए हॉस्पिटल जॉब करछन्ते जेहेतु पेशेंट आउ डॉक्टर को पाखरे से मुह देखाई पारिबे हेले चंदन को केयर न बारे किछ प्रॉब्लम होबनी त ना ना सेमिते आदो भी होबनी एई प्रॉब्लम पई ये निजे भी आसीबा को मना करथले किंतु जेहेतु चंदन को स्पेशल केयर न होगो डॉक्टर एंको ही पठेले सीनियर स्टाफ ना से अरे चंदन बाबूजे देखना सब किए अरे तोरी स्पेशल केयर नाप डॉक्टर शतपथी को पठाई तू देखिबु एणिके आउ तोर किछ भी असुविधा बने हेलो
गुड मॉर्निंग चंदन बाबू। गुड आई एम डॉक्टर विश्वजीत एंड सी इज योर केयर टेकर मिसेस लक्ष्मी। अरे नहीं नहीं इट्स ओके डॉक्टर विश्वजीत ଆପଣ ଚାଲନ୍ତୁ ତାଙ୍କ ରୁମ୍କୁ ଯାଇକି ଫ୍ରେଶ୍ ହେଇଯିବେ, ଟିଫିନ୍ କଲାପରେ ତାପରେ ଚନ୍ଦନ ସାଙ୍ଗେ ବସି କଥା ହେବେ। ଚାଲନ୍ତୁ କିରଣ, ତୁ ଲକ୍ଷ୍ମୀ ମ୍ୟାଡ଼ାମ୍କୁ ତାଙ୍କ ରୁମ୍କୁ ନେଇଯା। ଚାଲନ୍ତୁ ଯିବା। ଲିସା, ତୁ ସାର୍ଙ୍କ ବ୍ୟାଗ୍ଟା କେଶରପୁଟାକି ପଠାଇଦେବୁ। ଚାଲ ଯା ହଉ, ଗୋଟେ ବହୁତ ବଡ଼ ଚିନ୍ତା ଗଲା। ଏ ନୂଆ ଡକ୍ଟର ଆଉ ଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି ମାନେ ଚନ୍ଦନଟା ଆଉ କିଛି ଅସୁବିଧା ହେବନି। ଆସନ୍ତୁ ସାର୍, ଆସନ୍ତୁ। ଏ ହେଉଛି ଆପଣଙ୍କ ରୁମ୍। ଚନ୍ଦନ ଭଲ ହେବା ପର୍ଯ୍ୟନ୍ତ ଆପଣ ଏଇଠି ରହିବେ। ରୁମ୍ଟା ଆପଣଙ୍କୁ ଠିକ୍ ଲାଗୁଛି ତ? ଦେଖନ୍ତୁ ସାର୍, ଆମ ଡକ୍ଟରମାନଙ୍କର ଡ୍ୟୁଟି ହେଲା ପେସେଣ୍ଟର ସେବା ଉପରେ କନ୍ସେଣ୍ଟ୍ରେଟ୍ କରିବା, ରୁମ୍ ଉପରେ ନୁହେଁ। ଆମକୁ ଯେଉଁଠି ଯେମିତି ରୁମ୍ ମିଳେ ଆମେ ନିଜକୁ ଆଡ଼ଜଷ୍ଟ କରିନେବୁ। ବାଇ ଦ ୱେ, ରୁମ୍ଟା ବି ଆପଣଙ୍କର ବହୁତ ଭଲ ହେଇଛି। ଥ୍ୟାଙ୍କ ୟୁ ସାର୍। ଆରେ ମନ ତ ଏଠି ଆସିଗଲାଣି, ସେଇଠି ସେଇଠି ସାର୍ ଆପଣଙ୍କ ବ୍ୟାଗ୍। ଏଥର ଆପଣ ଟିକେ ଫ୍ରେଶ୍ ହେଇଯାତ, ମୁଁ ଯାଇକି ତେଣେ ଆପଣଙ୍କର ଖାଇବା ବ୍ୟବସ୍ଥା କରୁଛି। ଚାଲନ୍ତୁ ଆଜ୍ଞା। ଯା ହଉ, ଭାଗ୍ୟକୁ ତୁଳସୀ ଆଉ ମୁଁ ଆମେ ଦୁଇ ଜଣ ଏଠି ଆସି ସେଟେଲ୍ ହେଇଗଲୁ, କିନ୍ତୁ ଆଗକୁ କ'ଣ ହେଉଛି ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ପ୍ରଭୁ ଆଶୀର୍ବାଦ କର, ମୋ ଭଉଣୀ ତୁଳସୀ ଯେମିତି ସଫଳ ହଉ। ଧରା, ଶ୍ୱେତା, ଡକ୍ଟର ବିଶ୍ୱଜିତ ହେରିକା ଆସି ପହଞ୍ଚିଗଲେଣି। ଯେତେ ଯାହା ହେଲେ ବି ସେମାନେ ଆମର ଗେଷ୍ଟ, ଯାଅ ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା କର। ଆପଣ ବ୍ୟସ୍ତ ହୁଅନ୍ତୁନି ମା, କିରଣ ସମସ୍ତଙ୍କ ପାଇଁ ରୋଷେଇ କରିଦେଇଛି। ଆଉ ହଁ, ସେ ଯେଉଁ ଡକ୍ଟର ବିଶ୍ୱଜିତଙ୍କ ସାଙ୍ଗରେ ଝିଅଟି ଆସିଛି ଲକ୍ଷ୍ମୀ, ତାର ଯେମିତି କିଛି ଅସୁବିଧା ନ ହୁଏ। ସେମାନଙ୍କର ଅସୁବିଧା ହେଲେ ସେମାନେ ହୁଏତ ଚନ୍ଦନର ସେବା ଯତ୍ନରେ ଅବହେଳା କରିପାରନ୍ତି। ମୋତେ କିନ୍ତୁ ସେ ସ୍ତ୍ରୀ ଲୋକ ଉପରେ ଡାଉଟ୍ ହେଉଛି ଜେଜେମା। ଡାଉଟ୍? ତୋର କ'ଣ ପାଇଁ ଡାଉଟ୍ ହେଉଛି? ମୋତେ ତ ଲାଗୁଛି ଜେଜେମା ସେ ଅନ୍ୟ କୌଣସି ଉଦ୍ଦେଶ୍ୟ ତା ମନରେ ନେଇ ଏ ଘରକୁ ଆସିଛି। ଜେଜେମା ଏମିତି ବି ହେଇପାରେ ସେ ଦୁଇ ଜଣ ଆମ ପ୍ରପର୍ଟି ଉପରେ ନଜର ରଖି ଏ ଘରକୁ ଆସିଥିବେ। ଆଉ ଯେତେବେଳେ ଏ ଘରୁ ଯିବେ, ଏ ଘରେ କଳାକାନା ବୁଲେଇ ଦେଇଯିବେ। ଲିସା, ସବୁବେଳେ ସମସ୍ତଙ୍କୁ ଆକ୍ଷେପ କରି କହିବାର ଅଭ୍ୟାସ ବନ୍ଦ କର। ଡକ୍ଟର ଶତପଥୀ ନିଜେ ଧନଞ୍ଜୟକୁ ଟେଲିଫୋନ୍ କରିକି ଏଇ ଦୁଇ ଜଣଙ୍କ ବିଷୟରେ କହିଛନ୍ତି, ତେଣୁ ଏମାନଙ୍କୁ ସନ୍ଦେହ କରିବାର କୌଣସି କାରଣ ନାହିଁ। ଯଦି ସନ୍ଦେହ କରିବାର କୌଣସି କାରଣ ନାହିଁ,
ତାହେଲେ ସେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇକି କାହିଁକି ରହୁଛନ୍ତି? ସେ କ'ଣ ପାଇଁ ଓଢ଼ଣା ଦେଉଛି ଡକ୍ଟର ତ ସେ କଥା କ୍ଲିୟର କଲେ, କିନ୍ତୁ ମାଉସୀ ଡକ୍ଟର ଯୋଉଟା କହିଲେ ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଆଜିକାଲି ଯୁଗରେ ଏମିତି ବ୍ରତ କରିବାର କୋଉଠି ଆପଣ ଶୁଣିଛନ୍ତି? ତେଣୁ ତା ଉପରେ ଡାଉଟ ଆସିବାଟା ସ୍ୱାଭାବିକ କଥା। ସେ ଯାହା ବି ହେଉ, ଡକ୍ଟର ଶତପଥୀ ସେ ଦୁଇ ଜଣଙ୍କୁ ଆମ ଘରକୁ ପଠାଇଛନ୍ତି ମାନେ ସେମାନଙ୍କୁ ଆମର ସନ୍ଦେହ କରିବା ଅନୁଚିତ। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଚନ୍ଦନ କେମିତି ସୁସ୍ଥ ହେବ। ସେଇ କଥା ଆମର ଆଖି ଆଗରେ ରଖିବା ଦରକାର, ତେଣୁ ଆଉ କୌଣସି କଥା ଚିନ୍ତା କରିବା ଉଚିତ ନୁହେଁ। ଲିସା ମା ଠିକ କହୁଛନ୍ତି, ଯିଏ ଯେତେ ଯାହା କଲେ ବି ଚନ୍ଦନ ଆମର ଶୀଘ୍ର ଠିକ ହେବା ଦରକାର। ସେ ଯେତେ ଶୀଘ୍ର ଠିକ ହେବ ସେତେ ଶୀଘ୍ର ଆମ ଘରକୁ ଖୁସି ଫେରି ଆସିବ। ଆଉ ଏଇଟା ତୋ ପାଇଁ ଦୁନିଆର ସବୁଠୁ ବଡ଼ ଖୁସି ନା ନା କ'ଣ? ତମେ ତ ମୋଠୁ ବହୁତ ସାନ ଭଳିଆ ଜଣାପଡ଼ୁଛ, ମୁଁ ତୁମକୁ ନାଁ ଧରିକି ଡାକିପାରିବି? ଆଚ୍ଛା ଲକ୍ଷ୍ମୀ, ତମେ ଏଠି ଚନ୍ଦନଙ୍କର କ'ଣ କେୟାର ନେବ? ଚନ୍ଦନଙ୍କର କେୟାର ନେବା ପାଇଁ ଆମେ ତ ଏଠି ଏତେ ଲୋକ ଅଛୁ, ତଥାପି ଡକ୍ଟର ଶତପଥୀ ଡକ୍ଟର ବିଶ୍ୱଜିତଙ୍କ ସାଙ୍ଗରେ ତୁମକୁ ଚନ୍ଦନଙ୍କର କେୟାର ନେବା ପାଇଁ ପଠାଇଛନ୍ତି। ତମେ କ'ଣ ଡକ୍ଟର ବିଶ୍ୱଜିତଙ୍କର ଆସିଷ୍ଟାଣ୍ଟ? ମୁଁ ତମକୁ କେମିତି କହିବି ଭାଉଜ, ମୁଁ ଲକ୍ଷ୍ମୀ ନ ତୁଳସୀ ବୋଲି କେବଳ କେବଳ ପରିସ୍ଥିତିରେ ପଡ଼ି ଲକ୍ଷ୍ମୀ ହବାର ଆକ୍ଟିଂ କରୁଛି ମୁଁ। ତା ଛଡ଼ା ପାଟି ଖୋଲି ଯାହା ବି ତମକୁ ମୁଁ କହିବି ତମେ ସାଙ୍ଗେ ସାଙ୍ଗେ ମୋ ସ୍ୱରରୁ ମୁଁ ତୁଳସୀ ବୋଲି ଜାଣିପାରିବ। ଆଉ ମୁଁ ଧରା ପଡ଼ିଯିବ। ହେ ଭଗବାନ, ମୋତେ ଏ ପରିସ୍ଥିତିରୁ ରକ୍ଷା କର ପ୍ରଭୁ, ରକ୍ଷା କର। ତମେ ଏପର୍ଯ୍ୟନ୍ତ କିଛି କହିଲନି ଯେ ତମେ କ'ଣ ଡକ୍ଟର ବିଶ୍ୱଜିତଙ୍କର ଆସିଷ୍ଟାଣ୍ଟ? ଭାଉଜ, ତମେ କାହାକୁ କ'ଣ ପଚାରୁଛ? ନାଇଁ ମାନେ ଅଭି, ମୁଁ ତ ଲକ୍ଷ୍ମୀ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲି। ମୁଁ ତାଙ୍କୁ ପଚାରୁଥିଲି ଯେ ତମେ ତାଙ୍କୁ ଯାହା ବି ପଚାର ସେ ତମର କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେନି। କିନ୍ତୁ କାହିଁକି? କାହିଁକି ନା ଭାଉଜ, ସେ କଥା କହିପାରନ୍ତିନି। ତମେ ତାଙ୍କୁ ଯାହା କହିବ ସେ ଶୁଣିପାରିବେ, ବୁଝିପାରିବେ, ତମେ ଯେଉଁ ଅନୁସାରେ କାମ କହିବ ବି ସେ କରିପାରିବେ, କିନ୍ତୁ କଥା କହିପାରିବେନି। ଓ ବିଚାରେ, କିନ୍ତୁ ଅଭି ତମେ କଥା କେମିତି ଜାଣିଲ? ମୁଁ ମାନେ ଚନ୍ଦନ ଭାଇଙ୍କ ପାଖରେ ହସ୍ପିଟାଲରେ ଥିଲାବେଳେ ଡକ୍ଟର ଶତପଥୀଙ୍କଠୁ ଶୁଣିଥିଲି। ଆଚ୍ଛା ହଉ, ମୁଁ ଆସୁଛି ଲକ୍ଷ୍ମୀ। ହଉ ଅଭି, ତୁ ମୋତେ ଆଜି ବହୁତ ବଡ଼ ବିପଦରୁ ରକ୍ଷା କରିଦେଲୁ। ମୁଁ ତ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନଥିଲି। ସେ ଯାହା ବି ହଉ ତୁଳସୀ, ତୁ ଚନ୍ଦନ ଭାଇଙ୍କ କେୟାର ନେବା ପାଇଁ ଏଠିକି ଆସିଛୁ, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଅଭି, ଚନ୍ଦନ ମୋ ସ୍ୱାମୀ, ତାଙ୍କର ଏଭଳି ପରିସ୍ଥିତିରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ିଦେଇ କେମିତି ରହିପାରିବି? ଠିକ୍ ଅଛି, ତୋର ମନେ ରହିଲା ତ, ତୁ କେବଳ ଶୁଣିପାରୁ କିନ୍ତୁ କିଛି କହିପାରୁନା। ଆଚ୍ଛା ତୁଳସୀ, ମୁଁ ଟିକେ ବିଶ୍ୱ ଭାଇଙ୍କୁ ଦେଖା କରିବାକୁ ଯାଉଛି। ହଁ, ତୁ ଓଢ଼ଣା ଦେଖିର, ଯେମିତି ତୋତେ କେହି ବି ନ ଦେଖନ୍ତି। ବି କେୟାରଫୁଲ।
ମମତା ମମତା କୁଆଡ଼େ ଯାଇଥିଲୁ ଭାଇ? ମୁଁ ଟିକେ ମାଆଙ୍କ ମନ୍ଦିରକୁ ଭୋଗ କରିବା ପାଇଁ ଯାଇଥିଲି। ପ୍ରସାଦ ପିଲା ଦୁଇଟା କେତେବେଳୁ ଘରୁ ବାହାରି ଗଲେଣି। ସେମାନେ ଗଲା ପରଠୁ କ'ଣ ହେଲା ନହେଲା ସେଠି ସେମାନଙ୍କୁ କିଏ ଚିହ୍ନି ପାରିଲେ କି ନାହିଁ ଆମେ କିଛି ଜାଣିପାରିଲେନି। ମମତା, ସେମାନେ ଗଲା ପରଠୁ ମୋତେ କେବଳ ସେଇ ଦୁଇ ଜଣଙ୍କ ଚିନ୍ତା କରୁଛି। ଭାଇ, ପିଲା ଦୁଇଟା କେମିତି ସେଠି ଭଲରେ ଭଲରେ ପହଞ୍ଚିବେ ଆଉ ସେମାନଙ୍କୁ କେହି ଚିହ୍ନି ନପାରିବେ ଏଇ କଥା ମାଆଙ୍କୁ ଜଣେଇ ତାଙ୍କ ପାଖରେ ଭୋଗ କରିବାକୁ ଯାଇଥିଲି। ତୁ ଟିକେ ବିଶ୍ୱଭକୁ ଫୋନ୍ ଲଗା, କଥାଟା କ୍ଲିୟର ହେଇଗଲେ ମନର ସନ୍ଦେହ ଚାଲିଯିବ। ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ହଁ ମା, ଆମେ ଭଲରେ ଭଲରେ ଏଠି ପହଞ୍ଚିଗଲୁ। ଆରେ ବାପା, ତମ ଦୁଇ ଜଣଙ୍କୁ ସେଠି କେହି ଚିହ୍ନି ପାରିନାହାନ୍ତି ତ? ନା ନା, କେହି ଚିହ୍ନି ପାରିନାହାନ୍ତି। ଆମେ ଏଠିକି ଆସିଲା ପରଠୁ ତୁଳସୀ ତା ମୁଣ୍ଡରେ ଓଢ଼ଣା ଦେଇକି ବୁଲୁଛି, କାହାକୁ ମୁହଁ ଦେଖାଉନି। ଆଉ ମୁଁ ତା ନାଁ ଲକ୍ଷ୍ମୀ ବୋଲି କହିଦେଇଛି। ବିଶ୍ୱ, ଲିସା କିଛି କହିଲାନି ତ? ମାମୁଁ, ଲିସା ସମସ୍ତଙ୍କ ଅପେକ୍ଷା ବହୁତ ଚାଲାକ ଅଛି। ତୁଳସୀ ପ୍ରତି ତାର ସନ୍ଦେହ ହେଇସାରିଛି ବୋଧେ। ଆରେ ଏକଥା ତୁ କେମିତି ଜାଣିଲୁ? ଲିସା କ'ଣ କିଛି କହିଲେ କି? ନାଇଁ, ସେମିତି କିଛି କହିନି ଯେ, କିନ୍ତୁ ସିଧାସଳଖ ଆସି ତା ମୁଣ୍ଡରୁ ଓଢ଼ଣା ଖୋଲିବାକୁ ଯାଉଥିଲା ଆଉ ମୁଁ ତାକୁ କହିଲି ଆପଣ ଓଢ଼ଣୀ କାଢ଼ିପାରିବେନି। କାହିଁକି? ନାଇଁ ମାନେ, ଆକ୍ଚୁଆଲି ସେ ଗୋଟେ ମାନସିକ ବ୍ରତ ରଖିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ସୋ ବ୍ରତ ପୂରଣ ନ ହେବା ପର୍ଯ୍ୟନ୍ତ ସେ ମୁଣ୍ଡରୁ ଓଢ଼ଣା କାଢ଼ିବେନି କି କାମ ମୁହଁ ଯାଇବେନି। ମୁଁ ଭଲ ଭାବେ ଜାଣିଥିଲି ସେଠି ଲିସା ନିଶ୍ଚୟ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାପରେ ତାପରେ ଲିସା ଆଉ ତୁଳସୀକୁ କିଛି କହିନି ତ? ନାଇଁ, ସେମିତି କିଛି କହିନି ଯେ, କିନ୍ତୁ ମୋତେ ଲାଗୁଛି ସେତିକି ଉତ୍ତରରେ ସେ ସନ୍ତୁଷ୍ଟ ନୁହେଁ। କିନ୍ତୁ ତମେମାନେ ବ୍ୟସ୍ତ ହୁଅନି, ମୁଁ ଏଠୁ ଅଛି ମାନେ ତାର କିଛି ପ୍ରୋବ୍ଲେମ୍ ହେବନି। ଦେଖ ବିଶ୍ୱ, ତମେ ଲିସାକୁ ଯାହା ଭାବୁଛ ସେ ତାଠୁ ଢେର ଅଧିକ ଚାଲାକ, ତମେ ତା ପ୍ରତି ଟିକେ ସତର୍କ ନଜର ରଖିଥିବ। ଆଉ ଗୋଟେ କଥା ମନେ ରଖ ବିଶ୍ୱ, ଲିସା ଧନଞ୍ଜୟକୁ କାବୁ କରି ରଖିଛି। ସେ ଯାହା ବି ନାଟକ କରୁଛି ତାରି କଥାରେ ଧନଞ୍ଜୟ ଉଠ ବସ ହେଉଛି। ଠିକ ଅଛି ମାମୁଁ, ତମେ ଆଦୌ ବ୍ୟସ୍ତ ହୁଅ, ମୁଁ ତା କଥା ବୁଝୁଛି। ଆଚ୍ଛା ହଉ, ମୁଁ ରଖୁଛି। ଅଭି, କୁଆଡ଼େ ଯାଉଛ? ଚନ୍ଦନ ଭାଇଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିବାକୁ ଆସିଛନ୍ତି ମୁଁ ତାଙ୍କ ପାଖକୁ ଯାଉଛି, ତମେ ତାଙ୍କୁ ଦେଖିଛ କି? ହଁ, କିନ୍ତୁ ତମେ ତାଙ୍କୁ କାହିଁ ଖୋଜୁଛ? ଚନ୍ଦନଙ୍କର ବେଶୀ କିଛି ଅସୁବିଧା ହେଲା କି? ଆରେ ନାଇଁ ନାଇଁ ଭାଉଜ, ସେ ଏକଦମ ଠିକ୍ ଅଛନ୍ତି। ମୁଁ ଚନ୍ଦନ ଭାଇଙ୍କ ବିଷୟରେ ଟିକେ ତାଙ୍କ ସହିତ ଡିସ୍କସନ୍ କରିଥାନ୍ତି ତ ସେଇଥିପାଇଁ ଖୋଜୁଥିଲି।
କୋଉଠି ଅଛନ୍ତି ସେ? ତାଙ୍କ ରୁମ୍ରେ ଅଛନ୍ତି। ଆଚ୍ଛା ହଉ ଠିକ୍ ଅଛି ବାଜୁ, ମୁଁ ଆସୁଛି। ବିଶ୍ୱ ଭାଇ, ଆରେ ଅଭି, ବିଶ୍ୱ ଭାଇ ମୁଁ ତ କେବେ ଭାବିନଥିଲି ତମେ ଦୁଇ ଜଣ ଚନ୍ଦନ ଭାଇଙ୍କ ପାଇଁ ଏତେ ବଡ଼ ଷ୍ଟେପ୍ ନେବ। ଅଭି, ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ତୁଳସୀ ଆଉ ମୁଁ ହସ୍ପିଟାଲ ପହଞ୍ଚିଲା ପରେ ତମେ ଅଲରେଡ଼ି ଚନ୍ଦନକୁ ସେଠୁ ନେଇ ଆସିଥିଲ, ତେଣୁ ବାଧ୍ୟ ହୋଇ ଆମେ ଡକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ଡକ୍ଟର ହିଁ ଆମକୁ ଏ ରାସ୍ତା ଦେଖାଇଲେ। ମୋ ଭଉଣୀ ପାଇଁ ମୁଁ ଜାଣିଶୁଣି ଏ ରିସ୍କ ନେଇଛି। ଅଭି, ସେ ଯାହା ବି ହେଉ, ତମେ ତୁଳସୀକୁ ଏଠିକି ଆଣିକି ବହୁତ ଭଲ କରିଛ। ମୋତେ ତ ଲାଗୁଛି ଚନ୍ଦନ ଭାଇ ଏବେ ବହୁତ ଶୀଘ୍ର ଭଲ ହୋଇଯିବେ। ହଁ ବିଶ୍ୱ ଭାଇ, ମୁଁ ଏଠିକି ଆସିବାର କାରଣ ହେଲା ତମେ ଯେଉଁ ବାହାରେ ଏକ୍ସକ୍ୟୁଜ୍ ଦେଲ ତୁଳସୀ ଓଢ଼ଣା ଭିତରେ ରହିବାର। ମୋତେ ଲାଗୁଛି ଲିସା ମୋତେ ଡାଉଟ୍ କରୁଛି। ଏଇ ରୁମ୍ରେ ଚନ୍ଦନଙ୍କର ରହିବାର ଯେତିକି ଅଧିକାର ଅଛି, ତାଙ୍କ ସ୍ତ୍ରୀ ହିସାବରେ ମୋର ବି ରହିବାର ସେତିକି ଅଧିକାର ଅଛି। ଅବଶ୍ୟ ଚନ୍ଦନ ମୋତେ ବାହା ହେଇ ସାରିଛନ୍ତି ବୋଲି କେହି ଜାଣିନାହାନ୍ତି ଯେତେବେଳେ, ମୋତେ ସେଥିପାଇଁ ଆଉ ଗୋଟେ ରୁମ୍ରେ ରହିବାକୁ ପଡ଼ୁଛି। ଚନ୍ଦନ, ଆଇ ଲଭ୍ ୟୁ।